ସୋ ଜୟ ଜଗନ୍ନାଥ ସାଙ୍ଗମାନେ। ଯେହେତୁ କାଲି ମାଣବସା, ତ ଆମ ଘର ଆଜି ପୁରା ଝୋଟିର ଆସର ପଡ଼ିଛି। ପୁରା ପ୍ରିପାରେସନ୍ ଚାଲିଛି, ବହୁତ ପ୍ରିପାରେସନ୍ ଚାଲିଛି। ସୋ ଯେହେତୁ ଆମେ ଜଗନ୍ନାଥ ସଂସ୍କୃତିର ଲୋକ ଆଉ ଆମେ ଓଡ଼ିଆ ଓଡ଼ିଆ ଲୋକ, ଆମ ଓଡ଼ିଶାବାସୀ ବହୁତ ଅଛି, ଆମ ଓଡ଼ିଆ ବହୁତ ବଢ଼ିଆ। ତ ଆମେ ବେଶୀ ନହେଲେ ବି ଯେତିକିଟା ଆମ ଦ୍ୱାରା ସମ୍ଭବ, ଆମ ପରମ୍ପରାକୁ ଆମେ ବଜାୟ ରଖିବୁ। ଆଉ ଆଜି ବି ନୁହେଁ, ଫ୍ୟୁଚର୍ରେ ଆମର ଆମ ପିଢ଼ି ପରେ ଯେତିକି ପିଢ଼ି ଆସିବେ, ଆମେ ଚାହୁଁଛୁ କି ଆମ ଜଗନ୍ନାଥ ସଂସ୍କୃତିର ଯେତିକି ପରମ୍ପରା ଅଛି, ଆମେ ତାକୁ ସବୁ ବଜାୟ ରଖିବୁ। ଆଉ ବର୍ତ୍ତମାନ ଆମର ଯେହେତୁ କାଲି ମାଣବସା ହେବ, ଯେହେତୁ ମୁଁ ବାହାରେ ଅଛି, ଏଠି ମୁଁ ଏବେ ଓଡ଼ିଶାରେ ନାହିଁ, ମୁଁ ବାହାରେ ଅଛି। ମୁଁ ଚାହୁଁଛି କି ମୋ ଦେଶର, ମୋ ରାଜ୍ୟର, ମୋ ଜଗନ୍ନାଥ ସଂସ୍କୃତିର ପରମ୍ପରା ଯାହା ଅଛି, ମୁଁ ଚାହୁଁଛି ମୁଁ ଏଠି ପାଳନ କରିବି। ଏଇଟା ମୋ ଦ୍ୱାରା ସମ୍ଭବ। ବଟ୍ ସୋ ଆମେ ତ ପୁରାପୁରି ମାନେ କରିପାରିବାନି, ଯେହେତୁ ଆମେ ବାହାରେ ଅଛୁ, ବିଦେଶ ବିଦେଶ ଜାଗାରେ ଅଛୁ। ଯେତିକିଟା ଆମ ଦ୍ୱାରା ସମ୍ଭବ, ସେତିକିଟା ଆମେ କରିବା। ସୋ let's start. ଚାଲନ୍ତୁ ଦେଖିବା କ'ଣ ଆମର ଚାଲିଛି ପରମ୍ପରା ଆଉ ବିଧିବଦ୍ଧ ଭାବରେ କାଲି ପାଇଁ ପ୍ରସ୍ତୁତି। ଦେଖିଦେବା ଟିକେ। ଓକେ। ଆସି ଦୁଆର ବନ୍ଧରେ ଚିତା ପକେଇଛି, ବିଜେ କର ମା ଲକ୍ଷ୍ମୀ। ଧରଣୀ ହସିଲା, ପଦୁଅ ଫୁଟିଲା, ଅଗଣା ଉଠିଲା ବାସି। ନିହାତି ଭଲ ଲାଗିଥିବ। ଆଜିର ଝୋଟି ଚିତା କେତେ ବଢ଼ିଆ ଭାବରେ ପଡ଼ିଛି, ଯାହାକି ଆମ ଓଡ଼ିଶାର ଓଡ଼ିଆ ଘର, ପ୍ରତ୍ୟେକଟି ଘରର ପରମ୍ପରା ହିସାବରେ ଆମେ ଲକ୍ଷ୍ମୀ ପୂଜା ପାଳନ କରିଥାଉ। ଆଉ ପ୍ରତ୍ୟେକଟି ଘରେ ଆଜିକା ଡେଟ୍ରେ ଦେଖ, ଏବେ ବି ଯୁଗ ବହୁତ ଆଗେଇଲାଣି, ଆଗକୁ ସାଇନ୍ସ ବହୁତ ଡେଭଲପ୍ କଲାଣି, କିନ୍ତୁ ଆଜି ବି ଓଡ଼ିଆ ଘରେ ମା ମାନେ ଏମିତିକା ଝୋଟି ପକାନ୍ତି, ଯେଉଁଟାକି ମୋତେ ବହୁତ ଭଲ ଲାଗେ ଆଉ ଆପଣମାନଙ୍କୁ ବି ନିହାତି ବହୁତ ଭଲ ଲାଗିବ। ସୋ thanks, ମୋର ବ୍ଲଗ୍ ଦେଖିଥିବାରୁ ଧନ୍ୟବାଦ। ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।